ହେବ ଜଳ କଷ୍ଟ। ମହାନଦୀରୁ ଏହି ପ୍ରକଳ୍ପ ଯୋଗେ ପିଇବା ପାଣି ପାଇବେ ରେଢ଼ାଖୋଲ ସହରବାସୀ। ଲୋକଙ୍କୁ କିଛି ଏଭଳି ସ୍ୱପ୍ନ ଦେଖାଇ ବିଧାୟକ ପ୍ରସନ୍ନ ଆଚାର୍ଯ୍ୟଙ୍କ ଅମଳରେ ଏହି ପ୍ରକଳ୍ପର ଶିଳାନ୍ୟାସ ହୋଇଥିଲା। କିନ୍ତୁ ବିଡ଼ମ୍ବନା, ଆଜି ଯାଏଁ ଠିକ୍ ଭାବରେ ପାଣି ପାଇପାରିଲେନି ରେଢ଼ାଖୋଲବାସୀ। ଗୋଟିଏ ପ୍ରକଳ୍ପ ସମ୍ପୂର୍ଣ୍ଣ ହୋଇନଥିବା ବେଳେ ପୁଣି 9ଟି ପଞ୍ଚାୟତକୁ ଜଳ ଯୋଗାଣ ନେଇ ଆଉ ଏକ ପ୍ରକଳ୍ପ ଆରମ୍ଭ ହୋଇଥିଲେ ବି ତାହା ବି ଅଧପନ୍ତରିଆ ହୋଇ ପଡ଼ି ରହିଛି। ନିର୍ଦ୍ଧାରିତ ସମୟଠାରୁ ଗୋଟିଏ ବର୍ଷ ଆଗକୁ ଗଡ଼ିଲାଣି, ହେଲେ ଏବେ ସୁଦ୍ଧା ମଧ୍ୟ କାମ ସରିନି। ତେଣୁ ରେଢ଼ାଖୋଲବାସୀ ଆଜି ବି ପିଇବା ପାଣି ପାଇଁ ଛଟପଟ, ଯାହା ଏବେର ବିଧାୟକ ରୋହିତ ପୂଜାରୀଙ୍କ ପ୍ରମୁଖ ବିଫଳତା ବୋଲି କୁହାଯାଉଛି। ରେଢ଼ାଖୋଲ ବିଧାନସଭାରେ ନାଟେଦୋଳ ବ୍ଲକ୍, ରେଢ଼ାଖୋଲ ବ୍ଲକ୍, ରେଢ଼ାଖୋଲ ଏନ୍ଏସି, ଆପଣ ଦେଖନ୍ତୁ ତିନିଟା ଜାଗାରେ ଜଳସେଚନର ସୁବିଧା ନାହିଁ। ଏକରେ ପିଇବା ପାଣିର ଟୋଟାଲ ଆଜି ପର୍ଯ୍ୟନ୍ତ ସେମାନେ ଦେଇପାରିଲେନି। ଚାଷ ଜମି ଲାଗି ସେମାନେ କିଛି ଚାଷ ଜମି ପାଇଁ ମାନେ ପାଣିର ସୁବିଧା ହୋଇପାରିଲେନି। ଚାଷୀ ଏଠି ପୁରା ଅସୁବିଧା ହୁଏ, ଏଇଟା ଗୋଟେ ମୁଖ୍ୟ ସମସ୍ୟା ଅଛି। ଆଜିକି 15 ବର୍ଷ ମାନେ ମହାନଦୀର ପାଣି ଆସିବ, ଆଜି ଆସିବ, କାଲି ଆସିବ, ବିଜେଡ଼ି ବାଲା ଆସୁଛି ଟେପ୍ ଖୋଲି ଦେଉଛି ଆଜି ଆମ ପାଣି ଆସିଲା, କିନ୍ତୁ ସବୁ ମିଛ, ଧୂଆଁ ବାଣ ମାରିକି ସେ ବିଜେଡ଼ି ସରକାର ଚାଲିଛି, କିଛି କାମ ନାହିଁ ବିଜେଡ଼ିର, କିଛି କାମ ନାହିଁ। ଆଉ ଭବିଷ୍ୟ ଆମର ଯଦି ଗୋଟେ କାମ ହେଇଥା ନାଳ, ଆମର କେନାଲ ଗୋଟେ ଆସିଥା ଚମ୍ପାନିଆଳ ନାଳରୁ, ତ ରେଢ଼ାଖୋଲ ଆସି ପାଣି ଉପକୃତ ହେଇଥାଏ। ଖାଲି ଯେ ପିଇବା ପାଣି ସମସ୍ୟା ତା ନୁହେଁ, ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀରେ ଶାସକ ଦଳର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ରୋହିତ ପୂଜାରୀ 2-2 ଥର ବିଧାୟକ ହୋଇଥିଲେ ବି ଏବେ ବି ଆବାସ ଯୋଜନାରେ ଶତାଧିକ ହିତାଧିକାରୀଙ୍କୁ ଘର ମିଳିନି। ଅନେକ ଲୋକ ଚାଟିମାଟି ଭଙ୍ଗା ଘରେ ରହୁଥିବା ବେଳେ କିଏ ପଲିଥିନ ତଳେ ରହୁଛି। କିଛି ମାସ ପୂର୍ବରୁ ନାକ୍ଟିଦେଉଳ ବ୍ଲକରେ ଜଣେ ଦିବ୍ୟାଙ୍ଗ ହିତାଧିକାରୀ ଆବାସ ଘରଟିଏ ପାଇଁ ବିଧାୟକ ରୋହିତ ପୂଜାରୀଙ୍କ ପାଦ ଧରିବାକୁ ପଡ଼ିଥିଲା। ଯୋଗ୍ୟ ହିତାଧିକାରୀମାନେ ପଞ୍ଚାୟତ ଏବଂ ବ୍ଲକ ଅଫିସ ଧାଇଁ ଧାଇଁ ହାଲିଆ ହୋଇପଡ଼ିଥିଲେ ବି ଆବେଦନ ପରେ ମଧ୍ୟ କେହି ଶୁଣୁନାହାନ୍ତି। ବର୍ତ୍ତମାନ ଆମେ ରହିବୁ କେଉଁଠି? ଘର ଟିକା କଥା ଭାଙ୍ଗିଦେଲୁ, ଏଇଖଣି ଘର ଯଦି ନ ଦେବ, ଘର ଦେବ ବୋଲିକିରି ସେ ଯଦି ନିଆର ଦେବେ ବୋଲିକି ଆଜି କାଗଜ ଘର ଲାଗି ଦେଇଛି, ଜମି ପଟାରେ ନାହିଁ କରୁଛନ୍ତି। ସେ MLA କିଏ, ସେ ୱାର୍ଡ ମେମ୍ବର କିଏ, କାହାରି କିଛି ଜଣାପଡ଼ୁନି। କାହିଁ MLA ବର୍ତ୍ତମାନ ଯିଏ ହେଇଛି କେବେ ତ ଦେଖା ନାହିଁ, ଆଉ ଭୁଲବାଟା କାଣା, ଆମେ ସେ କାଳିଆଟା କି ଗୁରିଆଟା ଯେ ବି ଜାଣିନାହିଁ। କାମ କେନ୍ କାଣା ହେଇଛି କିଛି ନାହିଁ, ଦାଣ୍ଡ ଫାଟିକିରି ପଡ଼ିଛି, ମୋର ତ ଘର ଦ୍ୱାର ଭାଙ୍ଗିକିରି ମୁଁ ଏଇଛନ୍ ବନେ ବୁଲୁଛି। ଦୁଇ ଥର ଆବେଦନ କରୁଛି, କିନ୍ତୁ ସେଇଟା ଗ୍ରହଣ କରାଯାଇନି। ବର୍ତ୍ତମାନ ଗଲା NSC ୱାର୍କର ଦେଇକିରି ଗଲା, କହିଲା ମୁଁ ଘର ଦେଇପାରିବିନି। ରେଢ଼ାଖୋଲ ଉପଖଣ୍ଡ ଡାକ୍ତରଖାନା ହେଉଛି ଏକ ନିର୍ବାଚନ ମଣ୍ଡଳୀର ପ୍ରମୁଖ ଡାକ୍ତରଖାନା, ଯେଉଁଠିକି ପ୍ରତ୍ୟେକ ଦିନ ଶତାଧିକ ଲୋକ ଚିକିତ୍ସା ପାଇଁ ଆସିଥାନ୍ତି। ଏହି ଅଞ୍ଚଳକୁ ଆକ୍ସିଡେଣ୍ଟ ପ୍ରୋନ୍ ଜୋନ୍ ବୋଲି କୁହାଯାଏ। ତେବେ ଆଶ୍ଚର୍ଯ୍ୟର କଥା ହେଉଛି, ଏହି ଡାକ୍ତରଖାନାରେ ମୋଟ ଡାକ୍ତର ସଂଖ୍ୟା 39 ହୋଇଥିବା ବେଳେ ଏବେ 1/3 କମ୍, ଅର୍ଥାତ୍ ମାତ୍ର 12 ଜଣ ଡାକ୍ତର ଅଛନ୍ତି। ତେଣୁ ସାମାନ୍ୟ ଆହତ ହେଲେ ମଧ୍ୟ ରୋଗୀଙ୍କୁ ବୁର୍ଲା ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଉଛି। ଖାଲି ଯେ ଉପଖଣ୍ଡ ଡାକ୍ତରଖାନାର ଅବସ୍ଥା ଏମିତି ତାହା ନୁହେଁ, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଅବସ୍ଥା ଆହୁରି ସାଂଘାତିକ। କେଉଁଠି ଫାର୍ମାସିଷ୍ଟ ରୋଗୀ ଦେଖନ୍ତି, ତ କେଉଁଠି ଜଣେ ଡାକ୍ତରରେ ଚାଲିଛି ସ୍ୱାସ୍ଥ୍ୟସେବା। ସମସ୍ୟା ହେଉଛି ମୁଖ୍ୟ ଆମର ହସ୍ପିଟାଲ, ଡକ୍ଟର ସବୁବେଳେ ରହୁନାହାନ୍ତି, ଫୁଲ୍ ଫେଜ୍ ଡକ୍ଟର ନାହିଁ, ଯେଉଁଟାକି ମୁଖ୍ୟ ଅସୁବିଧା ସେଇଟା। ଆଉ ଚାଷୀମାନେ ବି ନିର୍ବାଚନ ମଣ୍ଡଳୀରେ ହତାଶ, ଏଯାଏଁ ଜଳସେଚନର ବ୍ୟବସ୍ଥା ହୋଇପାରିଲାନି। କେରାଣ୍ଡି ଜ୍ୱରରେ ଥିବା କେନାଲର ସମ୍ପ୍ରସାରଣ ପାଇଁ ବହୁ ଦିନରୁ ଦାବି ହୋଇ ଆସୁଥିଲେ ବି ଆଜି ଯାଏଁ ତାହା ହୋଇପାରିଲାନି। ଗ୍ରାମାଞ୍ଚଳରେ ଥିବା ଉଠା ଜଳସେଚନ ପ୍ରକଳ୍ପ ବି କାମରେ ଆସୁନି, କେଉଁଠି ମୋଟର ଖରାପ, ଆଉ କେଉଁଠି ଟ୍ରାନ୍ସଫର୍ମର। ତେଣୁ ଚାଷୀଙ୍କ ଭରସା ବର୍ଷା। ସେପଟେ 2 କୋଟି ଟଙ୍କାରେ ନିର୍ମାଣ ହେଉଥିବା ନୂଆ ବସ୍ଷ୍ଟାଣ୍ଡ, ଇଣ୍ଡୋର ଷ୍ଟାଡିୟମ, ଯାଯାବର ପ୍ରୋଜେକ୍ଟ, ଟାଉନ୍ ହଲ୍, ଏମିତି ଅନେକ ବଡ଼ ବଡ଼ ପ୍ରକଳ୍ପ ମଧ୍ୟ ଅଧାପନ୍ତରିଆ ଭାବରେ ପଡ଼ି ରହିଛି। ପ୍ରତିଦିନ ଦେବଗଡ଼, ଅନୁଗୁଳ, ଆଠମଲ୍ଲିକରୁ ଶତାଧିକ ବସ୍ ନାକ୍ଟିଦେଳ ଆସୁଥିଲେ ବି ବ୍ଲକରେ ସ୍ଥାୟୀ ବସ୍ଷ୍ଟାଣ୍ଡଟିଏ ନାହିଁ। ଏଭଳିକି ଶୌଚାଳୟର ମଧ୍ୟ ବ୍ୟବସ୍ଥା କରିବାରେ ଫେଲ୍ ବିଧାୟକ ବାବୁ। ମୁଖ୍ୟତଃ ରାସ୍ତା କଡ଼ରେ ଡ୍ରେନ୍ ନଥିବାରୁ ନଳକୂଅ ପାଣି ବି ସିଧାସଳଖ ରାସ୍ତା ଉପରେ ଲହଡ଼ି ପାରୁଛି। ବସ୍ଷ୍ଟାଣ୍ଡରେ ଗୋଟେ ରେଷ୍ଟ ହାଉସ୍ ଅଛି,
से जगाटा एब कंटा बाड़ देखल कि देखल जे कॉलेज छुआ मैंने कि जत्री मैंने आसू रहा असुविधा हल्ले एवं पीछे दुई दिन है सफा कर देजु जोटा उपर छात गली पड़ी हाँ आटा मुझे प्राय दिन सबुदिन सफा भी करुच्ची आउ नागरदूल बस स्टाण्रे गोटे शौचालय निहाती आवश्यक जोटा कि जड़े जत्री आसले शौच हाँ बहुत प्रोब्लेम हो समस्या तो नागटी दल कौन समस्या दूरीकरण हो पारे नागटी दल मुख्यतः ड्रेन समस्या अच्छी पा रास्ता हाइट होगा पा सब घर मानक पशुची दुईरे शौचालय ना तीन रेस्ट हाउस गोटे ना कौन नागटी दल उन्नतिकरण कम होना कि हम ना बर्तमान राज्य कड़े रूपातीकरण जुग चली बीजेडी नेता मंत्री गगन पवन कंपाऊंट फाइव टी अध्यक्ष कड़े मंदिर व पर्यटन स्थल विकास करने राज्य राजकोषर टंका अजाड़ी देउछंती हेले दुर्भाग्यर कथा ओडियांक अन्यतम परिचय विभवभईंक स्मृतिपीठ कंधरा बा प्राप्तिपीठ मधुपुर अवस्था सांघातिक केवल पर्यटन स्थल मान्यता मिली सत हेले कौनसी प्रकार विकासमूलक काम हेउनी सेइथिपई पर्यटकों भिड़ भी देखा मिलूनी जहाँ आगामी निर्वाचन में रेड़ाखोल बड़ प्रसंग होबोली आलोचना करा जाउछि रेड़ाखोलु कैमरा पर्सन रोहित सिंह के सह शंकर पृष्टि और मलय भईं रिपोर्ट अर्गस न्यूज। जदि आपणको आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।